एमती कौन आवश्यक पड़ला एठाकू चली आसिले आवश्यक किछि नै एठाकू आसी मो जहा जा सब नेथली फिरे तुम पई काहे के मो तो देई सारी कौन दे जबते कौन दे छबते या मागी थिलो सब देइची अदच्छा नरस जहा जा मागिथिली मते सब किछि देइछो मते दान स्वरूप देइछो ना तमे चाह मो दान मागिथिली दान स्वरूप देइछो तो मते दान केते बेले पूर्ण को हुए दक्षिण देला परे दान देइछो ए दान ते चाहे पूर्ण को होई नाही सही पे कहूछि फेराई नियो समर समस्त दानर दक्षिणा मु आनी तुमको दानर दक्षिणा देवी मु तो आज दुनिया दानर भिकारी सारी ताहले वचन दउथलो कहिके मुक्त सत्य करिब बोली दान देखाउ दान दउछ बोली ए तब दान ए तमर धर्म ए तमर न्याय ए तमर विचार ठीक अछि दानर दक्षिणा निश्चय देवी कहले ऋषि बर दानर दक्षिणाटा केते एक सहस्र स्वर्ण मंत्र सुनी पारिल तो दानर दक्षिणा 100 मुद्रा दान जिते मत दक्षिणा दबाक पड़ो कौन करी ଆପଣ କାହିଁକି ଭାଙ୍ଗି ପଡୁଛନ୍ତି ତମକୁ ବୁଝିବାର ସତ୍ୟ ବାବା ମୁଁ ଅଛି ତମ ଘରେ କାଳେ ବରକାଳର ଦେବତା ତମ ସାଥିରେ କଣ ମୁଁ ଏତିକି ସାଥି ଦେଇପାରିବିନି ଶୁଣ ତ ସ୍ୱାମୀ ମୋ ଦେହରେ ଯୋଉ ଆଳି ଅଙ୍କାର ଆମ ପୁତ୍ର ରୋହିତ ଦେହରେ ଯୋଉ ଆଳି ଅଙ୍କାର ଏସବୁ ଆଳି ଅଙ୍କାର ଋଷିମାନଙ୍କୁ ଦେଇ ଆମେ ଦାନର ଦକ୍ଷିଣା ଦେଇ ପୂରଣ କରିଦେବା ଆପଣ ମନା କରନ୍ତୁ ସ୍ୱାମୀ ଆପଣ ମନା କରନ୍ତୁ ଆପଣଙ୍କୁ ଆପଣ ସଭ୍ୟର ନିୟମ ଆପଣ ଦାନର ଦକ୍ଷିଣା ଯେହେତୁ ମାଗୁଛନ୍ତି ତାହେଲେ ଦେବୁ ଆପଣଙ୍କୁ ସେ ଦାନର ଦକ୍ଷିଣା ନିଶ୍ଚିତ ଦେବୁ ମୋ ଦେହରେ ଯେତେ ବାଳି ଅଙ୍କାର ଆମ ପୁତ୍ର ରୋହିତ ଦେହରେ ଏସବୁର ଅଳଙ୍କାର ଅପକରଣ ଦେଇ ଦାନର ଦକ୍ଷିଣା ପୂରଣ କରିବାକୁ ଚାହୁଁଛୁ ଋଷିବର ଦାନର ଦକ୍ଷିଣା ପୂରଣ କରିବାକୁ ଚାହୁଁଛୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ
ବର୍ତ୍ତମାନ ଛୋଟ ପିଲାଟି ଅଜ୍ଞାତ ଅବସ୍ଥାରେ ଅଛ ତଥାପି ବୁଝିବା ପାଇଁ କେଇ ପଦ ଶବ୍ଦ ମୁଁ କହୁଛି ତମ ପିତା ପ୍ରଥମରୁ ଏସବୁ ମୋତେ ଦାନ ସ୍ୱରୂପ ଦେଇ ସାରିଛନ୍ତି ମୋରି ପଦାର୍ଥ ମୋତେ ଦେଇ ଋଣମୁକ୍ତ ହେବାକୁ ଚାହୁଁଛ କହିବାର ମାନେ କିଛି ବୁଝିପାରୁନ ତାହେଲେ ଶୁଣ ମୁଁ କହୁଛି ଶୁଣ ତମ ସ୍ୱାମୀ ଏ ରାଜ୍ୟରେ ଯାହା ଥିବା ସବୁ କିଛି ମୋତେ ଦେଇ ସାରିଛନ୍ତି ତେଣୁ ଏ ରାଜ୍ୟର ଅଧିକାର ମୋର ଆଉ ମୋରି ପଦାର୍ଥ ମୋତେ ଦେଇ ତମ ସ୍ୱାମୀ ମୋଙ୍କ ଋଣମୁକ୍ତ ହେବା ଚାହୁଁଛନ୍ତି ଏଇଟା ତମ ନ୍ୟାୟ ଥିଲା ଭିତରେ ମୋତେ ଥିଲା ଧର୍ମ ପଦାର୍ଥ ସମସ୍ତେ ରାଜର ବୋଲି କହନ୍ତି ଏ ହଉଛନ୍ତି ସେଇ ଦାନବୀର ହରିଶ୍ଚନ୍ଦ୍ର କୋଦିନ ହୁଅନ୍ତୁନି ତମେ ଯାହା କହୁଛ ଠିକ କହିଛ ସବୁ ଯେତେବେଳେ ଦେଇ ସାରିଛି ଇଏ ବି ଆପଣଙ୍କର ଅଧିକାର ମତେ କିଛି ଦିନ ସମୟ ଦିଅନ୍ତୁ କଥା ଦଉଛି ଦାନର ଦକ୍ଷିଣା ନିଶ୍ଚୟ ପୂର୍ଣ୍ଣ କରିଦେବି ତମ ପରିସ୍ଥିତି କଥା ମୁଁ ବୁଝିପାରୁଛି ରାଜନ ଶ୍ରେଷ୍ଠ ବିବେକ ପୁଣ୍ୟ ମୋ ନିକଟରୁ କଦାପି ଚାହିଁବେ କି ତଥାପି ରାଜନ ତମ ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ତମକୁ ବେଶୀ ଦିନ ଦେଇପାରିବି ନାହିଁ ମୁଁ ତମକୁ କେବଳ ସପ୍ତମ ଦିବ୍ୟ ଦେଇପାରେ ସପ୍ତମ ଦିବ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ମୋ ଦରକାର ଏ ଦାନର ଦକ୍ଷିଣ 1,000 ସ୍ୱର୍ଣ୍ଣ ମୁଦ୍ରା ମନେ ଥାଏ ସେମିତି ସପ୍ତମ ଦିବ୍ୟର ସୂର୍ଯ୍ୟାସ୍ତ ପୂର୍ବରୁ ଅପେକ୍ଷା କରି ସେଇ ସୂର୍ଯ୍ୟାସ୍ତକୁ ଯିବା ପୂର୍ବରୁ ଗୋଟାଏ କଥା କହି ଯାଉଛି ମଣି ଶ୍ରେଷ୍ଠ ଗାଦି ନନ୍ଦନ ବିଶ୍ୱାମିତ୍ର ତା ଗଛ ବାଉଙ୍ଗରେ ଖରା ବରଷକ नहीं हसोचे हरियो तस्या